ହ୍ୟାଲୋ ଗାଇଜ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ମୁଁ ଆଜି ସକାଳୁ ପୁରା ରାତି 4ଟାରୁ ଉଠି ପଡ଼ିଛି, କାହିଁକିନା ଆଜି ହେଉଛି ପବିତ୍ର ସାବିତ୍ରୀ ବ୍ରତ। ତ ମୁଁ ସକାଳୁ ଉଠି ଝାଡ଼ୁ ମାରୁଛି। ତ ଏବେ ଯିବି ଗାଧେଇବା ପାଇଁ। ତ ଫାଇନାଲି ମୁଁ ଗାଧେଇକି ପଳେଇ ଆସିଛି। ତ ଦେଖିପାରୁଛ, ରେଡ଼ି ହେଇଯାଇଛି ଆଉ ଏବେ ମୁଁ ଯିବି ପୂଜା କରିବା ପାଇଁ। ତ ତା ଆଗରୁ ମୁଁ ସବୁ ସାମାନ ଗୋଟେଇ ନେବି। ତ ଚାଲ ଦେଖିବା କ'ଣ କ'ଣ ମୁଁ ନେଉଛି ପୂଜା ପାଇଁ। ତ ଦେଖ, ଏଇଠି ମୁଁ ସବୁ କିଛି ଗୋଟେଇ ସାରିଛି ପୂଜା ପାଇଁ। ତ ଆଜି ଏସବୁ ଫଳ ଖାଇକି ହିଁ ରହିବା ପାଇଁ ପଡ଼ିବ। ଆଉ ଏଠି ଜରିରେ ମୁଁ ନୂଆ ଶାଢ଼ୀ, ସାୟା, ବ୍ଲାଉଜ୍ ସବୁ ନେଇଛି। ତ ଏଠି ଫୁଲ ନେଇ ନେଲି, ତ ସଜ ବି ସବୁ ନେଇଛି। ତ ଚାଲ, ଏଠି ଦେଖ, ଆମର ପୂଜା ପହଞ୍ଚି ଯାଇଛି ଆମେ ଏଠି। ତ ମୁଁ ଟିକେ ଲେଟ୍ରେ ଆସିଲି। ତ ଆସିକି ଦେଖେ ସବୁ ଷ୍ଟାର୍ଟ ହେଇଯାଇଛି। ତ ସବୁ ଗୋଟା ଗୋଟା ଚାଲିଛି, ପୂଜା ବି ଚାଲିଛି। ତ ଯାହା ହଉ, ପହଞ୍ଚି ଯାଇଛି। ତ ମୋ ପରେ ବି ବହୁତ ଲୋକ ଆସିଛନ୍ତି। ତ ଏଇଠି ଆମେ ସବୁ ଗାଁର ବୋହୂ ମିଶିକି, ମାନେ ନନାଙ୍କୁ ଡାକିକି ଆମେ ପୂଜା କରିଥିଲୁ। କାହିଁକି ମନ୍ଦିର ଯିବାନି ବୋଲି କହିଲେ ମନ୍ଦିରରେ ବହୁତ ଭିଡ଼ ହେଇଥାଏ। ତ ଏଇଠି ଦେଖ, ଆମର ଫାଇନାଲି ପୂଜା ସରିଗଲା ଆଉ ଭୋଗ ବଣ୍ଟା ବି ସରିଗଲା। ତାପରେ ଆମେ ସମସ୍ତେ ସମସ୍ତଙ୍କୁ ସିନ୍ଦୁର ପିନ୍ଧେଇ ଦେଉଛୁ। ତ ଆଉ ଲାଷ୍ଟରେ ଆମେ କିଛି ଫଟୋ ଏଇଠି ସୁଟ୍ କରିଥିଲେ। ତ ଏଇଠି ଦେଖ, ଆମର ଇଏ ହେଉଛନ୍ତି ଆମର ଜଣେ ଖୁଡ଼ି ହୁଅନ୍ତି। ତ ବହୁତ ମାନେ ମଜା କରିକି ଆମେ ପୂଜା କଲେ। ତ ଫାଇନାଲି ମୁଁ ପୂଜା ସାରି ଘରକୁ ପଳେଇ ଆସିଛି। ତ ତମ ଭାଇ ଟିକେ ଲେଟ୍ରେ, ମାନେ କାମ ଯାଇଥିଲେ, ଲେଟ୍ରେ ଆସିଲେ। ତ ପୁରା ମାନେ ଗୋଟେ ପାଖାପାଖି ସେ ଆସିଲେ। ତାପରେ ମୁଁ ତାଙ୍କୁ ଟିକେ ସାଧାରଣ ପୂଜା କରିକି ତ ବନ୍ଦାପନା କରିଦେଲି। ଆଉ ମାନେ ପେସେନ୍ସ ନଥିଲା, ମାନେ ପୁରା ଠିକ୍ ଠାକ୍ ସେ ସବୁ କଲି କି ନ କଲି ମୁଁ ଜାଣିପାରିଲିନି। ତ ଯେତିକି ମାନେ ମେନ୍ ନିୟମ, ମୁଁ ସେତିକି ସବୁ କରିଛି ବୋଲି ଭାବୁଛି। ତ ଯଦି କିଛି ଭୁଲ ତ୍ରୁଟି ରହିଯାଏ, ମୋତେ କ୍ଷମା କରିଦେବ। ତ ଏପଟେ ମୋର ଛୁଆ ବି ମାନେ ବହୁତ ହଇରାଣ କରୁଥିଲା, ସେଥିପାଇଁ ମୁଁ ମାନେ ବହୁତ ଶୀଘ୍ର ହେଉଥିଲି। ତ ଦେଖ, ମୁଁ ତୁମ ଭାଇଙ୍କୁ ଧୂପ ଆଉ ସିନ୍ଦୁର ଦେଇକି, ତାଙ୍କ ପାଦ ଧୋଇକି, ତାଙ୍କ ପାଦ ଧୁଆ ପାଣି ଖାଇଲି। ତୁମ ଭାଇଙ୍କୁ କହୁଥିଲି ପିଆଇ ଦେବା ପାଇଁ, ତ ତୁମ ଭାଇ କହିଲେ ନିଜେ ପିଇ ନିଅ। ତ ଏଇଠି ମୋର ସବୁ କିଛି ସରିଲା। ତ ତାପରେ ମୋର ପୂଜା ଯେଉଁ ସିନ୍ଦୁର, ସିଏ ତୁମ ଭାଇ ମୋତେ ପିନ୍ଧେଇ ଦେଲେ, ମୋ ଚୁଡ଼ିରେ ବି ଦେଇଦେଲେ। ତ ଆଜିର ମାନେ ଅସୁବିଧା ମୋର ଗୋଟେ ଜିନିଷ ହେଇଯାଇଥିଲା। ସବୁ ଠିକ୍ଠାକ୍ ଭିଡ଼ିଓ ମୁଁ କରୁଥିଲି, ମଝିରେ କ'ଣ ହେଲା, ମୋ କ୍ୟାମେରାଟା ପୁରା ମାନେ ବନ୍ଦ ହେଇଗଲା ଆଉ ଚାଲିଲାନି। ବହୁତ ଟ୍ରାଏ କରିଲି, କ୍ୟାମେରା ଆଉ ଚାଲିଲାନି। ତ ମୁଁ ଆଉ ଫୋନ୍ ମାନେ କ୍ୟାମେରାକୁ ଜଗିଲି ନାହିଁ, ମୁଁ ମୋର କାମ ସାରି ଦେଇଥିଲି, କାହିଁକିନା କ୍ୟାମେରା ମୋର ଠିକ୍ ହେଉନଥିଲା। ଏପଟେ ଭୋକ ଉପାସରେ ଛୁଆକୁ ନେଇକି ହଇରାଣ ହେଉଥିଲି। ସେଥିପାଇଁ ମୁଁ ଏଇ ଭିଡ଼ିଓଟା ମାନେ କମ୍ପ୍ଲିଟ୍ କରିପାରିନି, ଅଧାରେ ହିଁ ରଖିଦେଇଛି। ତ ସେଥିପାଇଁ ମୁଁ କ୍ଷମା ମାଗି ନେଉଛି। ତ ଏଇଠି ଦେଖ, ମୁଁ ମୋର ଶଙ୍ଖା ଆଉ ସବୁ କତ୍ରି ଖୋଲିଲି। ତ ଏବେ ଯେଉଁ କତ୍ରି ଆଉ ଲୁହା କତ୍ରି ଯେଉଁ ସବୁ ପୂଜା କରିକି ଆଣିଥିଲି, ସେସବୁ ତମ ଭାଇ ମୋତେ ପିନ୍ଧେଇ ଦେଉଛନ୍ତି। ତ ବହୁତ ଟାଇଟ୍ ହେଉଥିଲା, ମୋତେ ବହୁତ କାଟୁଥିଲା, ସେଥିପାଇଁ ମୋ ମୁହଁର ଏକ୍ସପ୍ରେସନ୍ଟା ଏମିତି ଥିଲା। ତ ଏଇ ଭିଡ଼ିଓ କରତେ କରତେ ହିଁ ମାନେ ଏଇଠି ହିଁ ମୋର କ୍ୟାମେରାଟା ଚାଲୁ ହେଲାନି। ସେଟିଂରେ କ'ଣ ପ୍ରୋବ୍ଲେମ୍ ହେଇଥିଲା ମୁଁ ଜାଣିନି। ବହୁତ ଟ୍ରାଏ କଲି ଭିଡ଼ିଓ କରିବା ପାଇଁ, ତ କରିପାରିଲି ନାହିଁ। ମୁଁ ବହୁତ କିଛି ମାନେ ଭିଡ଼ିଓରେ ମିସ୍ କରିଗଲି, ମୋତେ ବହୁତ ଖରାପ ଲାଗିଲା। ତା ପରଦିନ ମୁଁ ମୋବାଇଲ୍ ସଜେଇକି ଆଣିଲା ପରେ ଯାଇକି କ୍ୟାମେରା ଠିକ୍ ହେଲା। ସମସ୍ତେ ମୋତେ ଭୁଲ ବୁଝୁଥିବେ ଯେ ଇଏ ଏମିତି କ'ଣ କରିଲା। ମୋତେ ପ୍ଲିଜ୍ କ୍ଷମା କରିଦେବେ ଆଉ ଭିଡ଼ିଓଟାକୁ ମାନେ ଦେଖନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। ତ ଦେଖିପାରୁଛ, ଏଠି ତୁମ ଭାଇ ମୋତେ ଶଙ୍ଖା ଚୁଡ଼ି ସବୁ ପିନ୍ଧେଇ ଦେଲେ। ତ ଏ ଭିଡ଼ିଓଟା ମୁଁ ଏତିକିରେ ହିଁ ଶେଷ କରୁଛି। ତାପରେ ଏଇଠି ମୁଁ ଦେଖାଉଛି ଯେ ତୁମ ଭାଇ ମୋତେ କ'ଣ କ'ଣ ସବୁ ଆଣିଦେଇଥିଲେ। ମୁଁ ୟାର ଗୋଟେ ସର୍ଟ ଭିଡ଼ିଓ କରିଥିଲି, ତ ସମସ୍ତେ ଦେଖିପାରୁଛ। ତ ମୋର କିଛି ଜିନିଷ ବାପ ଘରୁ ଆସିଛି ଆଉ କିଛି ଜିନିଷ ତମ ଭାଇ ଦେଇଛନ୍ତି, ଯେପରିକି ତୁମ ଶାଢ଼ୀଟା ତୁମ ଭାଇ ଦେଇଛନ୍ତି। ଆଉ ସବୁ ସାମାନ ମାନେ ସଜ ଜିନିଷ ବାପ ଘରୁ ଆସିଛି ଆଉ ଫଳ ତମ ଭାଇ ବି ଦେଇଛନ୍ତି ଆଉ ବାପ ଘରୁ ବି ଦେଇଛନ୍ତି। ତ ଶେଷରେ ମୁଁ କିଛି ଫଟୋ ଉଠେଇଥିଲି। ତ କେମିତି ଲାଗିଲା ଜଣେଇବ, ଲାଇକ୍ କରିଦେବ।